ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଦ ହୋଇଗଲା 2000 ଟଙ୍କିଆ ନୋଟ୍ ଛପା, କାହିଁକିନା ସ୍ପଷ୍ଟ କରିଛନ୍ତି କେନ୍ଦ୍ରୀୟ ବ୍ୟାଙ୍କ। ନଭେମ୍ବର 2016ରେ ସରକାର 500 ଏବଂ 1000 ଟଙ୍କିଆ ନୋଟ୍ର ପ୍ରଚଳନ ବନ୍ଦ କରିଥିଲେ। ବିମୁଦ୍ରୀକରଣ ପରେ ନୂଆ 500 ଓ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଆରମ୍ଭ ହୋଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କର ବାର୍ଷିକ ରିପୋର୍ଟରେ 2000 ଟଙ୍କିଆ ବାବଦରେ କିଛି ସୂଚନା ଦିଆଯାଇନଥିଲେ ମଧ୍ୟ ଏବେ ନୂଆ 2000 ଟଙ୍କା ଛପା ବନ୍ଦ କରିଦେବା କେନ୍ଦ୍ରୀୟ ବ୍ୟାଙ୍କ ସଫା ସଫା କହିଦେଇଛି। ତେଣୁ ବ୍ୟାଙ୍କଗୁଡ଼ିକୁ ଆଉ 2000 ଟଙ୍କିଆ ନୋଟ୍ ଆସୁନାହିଁ କି ଏଟିଏମ୍ରୁ ନୂଆ ନୋଟ୍ ବାହାରୁନାହିଁ। ଗତ 2 ବର୍ଷ ମଧ୍ୟରେ 2000 ଟଙ୍କିଆ ନୋଟ୍ ଗୋଟିଏ ବି ଛାପାଯାଇ ହୋଇନଥିବା ସରକାରଙ୍କ ପକ୍ଷରୁ ଲୋକସଭାରେ ପୂର୍ବରୁ ସୂଚନା ଦିଆଯାଇଥିଲା। ଅର୍ଥ ରାଜ୍ୟମନ୍ତ୍ରୀ ଅନୁରାଗ ଠାକୁର ଲିଖିତ ଜବାବ ମଧ୍ୟରେ ଜଣାଇଥିଲେ ଯେ 2018ରେ 2000 ଟଙ୍କିଆ 336.2 କୋଟି ନୋଟ୍ ସର୍କୁଲେସନ୍ ହୋଇଥିଲା, କିନ୍ତୁ 26 ଫେବୃଆରୀ 2021 ବେଳକୁ ଏହି ସଂଖ୍ୟା 249.9 କୋଟିରେ ପହଞ୍ଚିଥିଲା। ଏହାସହ ଅନୁରାଗ ଠାକୁର କହିଥିଲେ କେଉଁ ମୂଲ୍ୟର ନୋଟ୍ ହେଲେ ଲୋକଙ୍କ ଲେଣଦେଣ ଚାହିଦା ପୂରଣ ହୋଇପାରିବ ତା RBI ଧାର୍ଯ୍ୟ କରେ। 2019-20 ଓ 2020-21ରେ 2000 ଟଙ୍କିଆ ନୋଟ୍ ଛପାଇବା ପାଇଁ ଆଉ ଅର୍ଡ଼ର ଦିଆଯାଇ ନାହିଁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏହି ଖବରଟି ମାନେ ବହୁତ ମୂଲ୍ୟବାନ ଖବର ହୋଇଛି, କାହିଁକିନା 2000 ଟଙ୍କିଆ ଆଉ ଛପାଯିବନି କି ଆପଣମାନଙ୍କୁ ମିଳିବନି। ନିଶ୍ଚିତ ଭାବରେ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।